ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୟୂରଭଞ୍ଜ ଏକ ପ୍ରକୃତିପୂର୍ଣ୍ଣ ଜିଲ୍ଲା। ଏତେ ଶୋଭନୀୟ ଯେ ଆପଣମାନେ ତ ଦେଖୁ ହିଁ ଥିବେ। ରାସ୍ତା କଡ଼େ କଡ଼େ କାଶତଣ୍ଡି ଫୁଲ, ଆଉ କାଶତଣ୍ଡି ଫୁଲ ହେଲେ ତ ଆପଣମାନେ ଜାଣିଥିବେ ମା ଦୁର୍ଗା ଆମ ଧରାପୃଷ୍ଠରେ ବିଜେ ହେଇଛନ୍ତି। ଆଉ ଏ ଧରାପୃଷ୍ଠ ଆହୁରି ସୁନ୍ଦର ପରିଣତ ହେଇଯାଇଛି। ଯେତେ ଯାଏ ମା ଏ ଧରାପୃଷ୍ଠରେ ଅଛନ୍ତି ସେତେ ଯାଏ ଏ ଫୁଲ ଏମିତି ରାସ୍ତା କଡ଼େ ଥାଏ। ମା ବିଦାୟ ନେଲେ କାଶତଣ୍ଡି ଫୁଲ ଶୁଖିକି ଝଡ଼ିଯାଏ। ରାଇରଙ୍ଗପୁର ଉଦଳ ଆସୁଥିବା ମଝିରେ ବାମନ ଘାଟି ପଡ଼ିଥାଏ। ଆଉ ଏଇ ଘାଟି ଯେତିକି ରିସ୍କି ସେତିକି ଇଣ୍ଟରେଷ୍ଟିଂ ବି। ଏବେ ତ ଗଛ କଟା ହେଇ ରାସ୍ତା ଚଉଡ଼ା ହେବାରେ ଲାଗିଛି। ଏଇ ଘାଟିରେ ମା ଦ୍ୱାରଶୁଣୀଙ୍କ ବିରାଜମାନ ବି ରହିଛି। ଏଠି ବହୁତ ସାରା ମାଙ୍କଡ଼ ମାନେ ବି ଦେଖା ଦିଅନ୍ତି। ଆଉ ଆମେମାନେ ଯେବେ ଏପଟେ ଯିବା ଆସିବା କରୁ କିଛି ନା କିଛି ଖାଇବା ତାଙ୍କୁ ଦେଇକି ହିଁ ଯାଇଥାଉ। ଏବେ ଯେହେତୁ ଟ୍ରକ୍ ଗୁଡ଼ା ବହୁତ ସାରା ପଛରେ ଲାଗିକି ରହିଥିଲେ ସେଥିପାଇଁ ଆମେ ଅଟକି ପାରିଲୁନି। ବର୍ଷା ବି ତୁହାକୁ ତୁହା ହେଉଛି। କେଉଁଠି ବହୁତ ଖରା ତ କେଉଁଠି ବହୁତ ବର୍ଷା, ଏମିତି ଭାବେ ରହିଛି। ଏଠିକା ପାହାଡ଼, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଗୋଟେ ଅଲଗା ପ୍ରକାର ଛବି ଆଙ୍କିଦିଏ। ଆଉ ଏଇଟା ଗୋଟେ ମୋଷ୍ଟ ଟୁରିଷ୍ଟ ପ୍ଲେସ୍ରେ ବି ଯାଉଛି। ଆଉ ଖୁସି ଲାଗୁଛି ମୁଁ ସେଇ ଜିଲ୍ଲାର ବୋହୂ ହେଇ ଆସିଛି। ଓଡ଼ିଶାରେ ଯେତେ ଜିଲ୍ଲା ବୁଲିଛି ମୟୂରଭଞ୍ଜ ଭଳିଆ ପିସଫୁଲ୍ ଆଉ ପିଓର ଏରିଆ କେଉଁଠି ବି ଦେଖିନି। ଏମିତି ସୁନ୍ଦର ପରିବେଶକୁ ଉପଭୋଗ କରି କରି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଗାଡ଼ି ଶବ୍ଦ ଶୁଣୁ ଶୁଣୁ ମା ଚାଲି ଆସିଲାଣି ତାଙ୍କ ନାତିକୁ ନେବା ପାଇଁ। ଏବେ ନାତି ଟୋକା ଆମର ସମସ୍ତଙ୍କୁ ପ୍ରଣାମ କଲା, ଆଉ ମୁଁ ବି ସମସ୍ତଙ୍କୁ ପ୍ରଣାମ କରି ଘରେ ପଶିଲୁ। ତାପରେ ତ ଷ୍ଟାର୍ଟ ହେଇଯାଇଥିଲା ନାତି ସେବା। ଆଉ ଆଗକୁ ଏମିତି କ୍ୟୁଟ୍ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଦେଖିବା ପାଇଁ ଅପେକ୍ଷା କରନ୍ତୁ ମୋ ନେକ୍ସଟ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।